ଏକ ନୂଆ ରୂପରେ ୟୁଟ୍ୟୁବ୍ ଚ୍ୟାନେଲରେ ରୋଶନ ସ୍ମାର୍ଟ ମୋଟିଭେସନାଲ୍ ଟିପ୍ସ ଆରମ୍ଭର ଏକ ନୂଆ ପ୍ରୟାସ। ହ୍ୟାଲୋ, ହାଏ, ନମସ୍କାର, ଜୟ ଜଗନ୍ନାଥ। ମୁଁ ହେଲି ରୋଶନ ନନ୍ଦ। ଆଜି ଆପଣମାନଙ୍କୁ ଆଉ ଗୋଟେ ନୂଆ ଏପିସୋଡ଼କୁ ସ୍ୱାଗତ କରୁଛି, ରୋଶନର ସ୍ମାର୍ଟ ମୋଟିଭେସନାଲ୍ ଟିପ୍ସ। ପ୍ରିଭିୟସ୍ ଦୁଇଟା ଏପିସୋଡ଼ କରିଥିଲି, କିଛିଟା ଭଲ ରେସ୍ପନ୍ସ ଆସିଛି, ଆହୁରି ଆସିବାକୁ ବାକି ଅଛି, ଆଶା ବି ଅଛି ଆସିବ ବୋଲି। ଆଜିର ଟପିକ୍ ଇଗଲ୍। ଇଗଲ୍ଠୁ ବି ବହୁତ କିଛି ଶିଖିବାକୁ ମିଳେ ଆମକୁ, ବହୁତ କିଛି ଶିଖିବାକୁ ମିଳେ। ପ୍ରତ୍ୟେକ ଜିନିଷଠୁ ତ ଶିଖିବାକୁ ମିଳେ, ପ୍ରତ୍ୟେକ ବସ୍ତୁଠୁ, ପ୍ରତ୍ୟେକ ପଶୁ ହୁଅନ୍ତୁ, ପଶୁ ପକ୍ଷୀ, ସମସ୍ତଙ୍କଠୁ ଶିଖିବାକୁ ମିଳେ। କିନ୍ତୁ ଆଜି ସ୍ପେଶାଲ୍ ଏପିସୋଡ଼ ଗୋଟେ ଇଗଲ୍ ଉପରେ। ଇଗଲ୍ର ବୟସ ଥାଏ 70 ବର୍ଷ। 70 ବର୍ଷ ବୟସ ରୁହେ ଇଗଲ୍ର। ଯେତେବେଳେ ମାନେ ଇଗଲ୍ କ'ଣ ବହୁତ ମାନେ ପାୱାରଫୁଲ୍ ତ, ମାନେ ଝାମ୍ପି ନେବ ଯେମିତି ହାତରେ, ସେମିତି ତା ଥଣ୍ଟ, ତା ମାନେ ନାଖୁନ ଦେଖିଲେ ବି ଭୟ ଲାଗେ। ତାକୁ ଦେଖିଲେ ବି ଭୟ ଲାଗେ। ଶାଗୁଣା ଯେତେବେଳେ କହିଦିଅନ୍ତି, ବହୁତ ଭୟ ଲାଗେ। ତ ଏଇଟା ଗୋଟେ କ'ଣ ନା ନୂଆ ଗୋଟେ, ସେଇ ନୂଆଟା ହେଉଛି ଇଗଲ୍ର 70 ବର୍ଷ ବୟସ ଭିତରୁ ସେ 40 ବର୍ଷ ବୟସରେ ଥକି ପଡ଼ିଥାଏ। ଥକି ପଡ଼ିଥାଏ ମାନେ ତା ଥଣ୍ଟ ମାନେ ଆଉ ସେ କୌଣସି ଜିନିଷ ଶିକାର କରିପାରିନଥାଏ। ବହୁତ ନରମ ହେଇଯାଇଥାଏ, ନାଜୁକ ହେଇଯାଇଥାଏ, ବହୁତ ନରମ। ଆଉ ହାତର ନଖ ଗୁଡ଼ାକ, ମାନେ ଗୋଡ଼ର ଯେଉଁ ନଖ ପଞ୍ଝା, ସେଗୁଡ଼ାକ ମାନେ ତାକୁ ବହୁତ ମାନେ ସେଗୁଡ଼ାକ ବହୁତ ନରମ ହେଇଥାଏ। ମାନେ କୌଣସି ଜିନିଷ ଉଠେଇବାର ତା'ର ସକ୍ଷମ ନଥାଏ। ଆଉ ତା'ର ଡେଣାର ପାୱାର ଆଉ ନଥାଏ ବହୁତ ଉପରକୁ ଉଡ଼ିବାର। ତ ମାନେ ବହୁତ ମାନେ କଷ୍ଟ, ବହୁତ ୱେଟ୍ ହେଇଯାଏ ତା ଡେଣା, କାରଣ 40 ବର୍ଷ ବୟସ ବେଳକୁ ସିଏ କ'ଣ କରେ? ଗୋଟେ ନୂଆ ଜୀବନ ବଞ୍ଚିବାକୁ ଚାହେଁ। ବହୁତ ଉଚ୍ଚାକୁ ଯାଇକିନା ତା ଥଣ୍ଟକୁ ପଥରରେ ବହୁତ ଜୋରସେ ବାଡ଼ାଏ, ଲହୁ ଲୁହାଣ ହେଇଯାଏ। ଓଫ, କି କଷ୍ଟ! ବହୁତ ପୀଡ଼ା ହେଉଥିବ। ଆମର ତ ଟିକେ ଖଣ୍ଡିଆ ହେଲେ ବି ଆମକୁ ବହୁତ କଷ୍ଟ, ଆରେ ଖଣ୍ଡିଆ ହେଇଗଲା ଏମିତି ଲାଗୁଛି। ସେ ଜାଣି ଜାଣିକି ନିଜକୁ କଷ୍ଟ ଦେଇଥାଏ, କାରଣ ତାକୁ ଆହୁରି ଆଗକୁ ଯିବାର ଅଛି, ଆହୁରି ବଞ୍ଚିବାର ଅଛି, ଆହୁରି ଶିକାର କରିବାର ଅଛି। ତ ଜାଣି ଜାଣିକି ଶିଳାରେ ତା ମାନେ ଥଣ୍ଟକୁ ବାରମ୍ବାର ବାରମ୍ବାର କରିକି ଭାଙ୍ଗି ଦିଏ, ବାଡ଼େଇ ବାଡ଼େଇ। ବହୁତ ଲହୁ ଲୁହାଣ ହେଇଯାଏ, ରକ୍ତ ମାନେ ବହେ, କଷ୍ଟ ବି ବହୁତ ହେଉଥିବ। ସେମ୍ ଜିନିଷ ନଖ ସହିତ ବି କରେ। ପୁରା ମାନେ ଶିଳ ମାନେ ପଥରରେ ମାରି, ପଞ୍ଝା ମାରି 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 ତା ନଖକୁ ବି ଭାଙ୍ଗି ଦିଏ। ଠିକ୍ 6 ମାସ ପରେ ତା'ର ନଖ ଆଉ ଥଣ୍ଟ ଦୁଇଟା ଯାକ ନୂଆ ହେଇଯାଇଥାଏ। ସେଇ ଥଣ୍ଟରୁ ତା ନିଜ ପର, ନିଜ ଡେଣାରୁ ଖୁମ୍ପି ଖୁମ୍ପିକି ତା'ର ସବୁ ପର ସେ ଫୋପାଡ଼ି ଦେଇଥାଏ। ସେ ଜାଣିଛି ୟାର ଲାୟକ ହିଁ ନୁହଁ ସିଏ, ମାନେ ତା'ର ଆଉ କୌଣସି କାମରେ ଆସିବନି ସେ ପର, ସେ ଡେଣା କିଛି କାମ। ତ ଯେତେବେଳେ ସବୁ ପୁରା ମାନେ କେତେ ପୀଡ଼ା ହେଉଥିବ ଭାବନ୍ତୁ, ଯେଉଁ ମାନେ ନିଜକୁ ନିଜେ ଜାଣି ଜାଣିକିନା କଷ୍ଟ ପହଞ୍ଚିବ ଯେ, ମାନେ କଷ୍ଟ ମାନେ ପହଞ୍ଚିବ ନିଜକୁ ନିଜେ, ମାନେ ଗୋଟେ ଏମିତି ପିମ୍ପୁଡ଼ି କାମୁଡ଼ିବା କଥା ହେଲା, ମାନେ ଗୋଟେ ଖଣ୍ଡିଆ ହେଲା, ଓଫୋ, ମାନେ ବହୁତ ଜୋରେ ଆମକୁ କାଟୁଛି, ବହୁତ ଜୋରେ କଷ୍ଟ ହେଉଛି। ଭାବନ୍ତୁ ତ, ସେ ନିଜକୁ ନିଜେ ପୀଡ଼ା ଦେଉଥିବ, କେତେ କଷ୍ଟ, କେତେ ରକ୍ତ, କେମିତି ଲାଗୁଥିବ ତ। ଭୟଙ୍କର ପୀଡ଼ା ହେଉଥିବ, ଭୟଙ୍କର। ତଥାପି ସେ ହାର ମାନେନି। ଠିକ୍ 6 ମାସ ପରେ ଗୋଟେ ସେ ନୂଆ ଇଗଲ୍ ହେଇକି ଜନ୍ମ ନେଇଥାଏ। ନୂଆ ଇଗଲ୍, ନୂଆ ଶାଗୁଣା ହେଇକି ସେ ଜନ୍ମ ନେଇଥାଏ। ପୁଣି ଆଉ 30 ବର୍ଷ ସେ ବିନ୍ଦାସରେ ବଞ୍ଚିଥାଏ, ବିନ୍ଦାସରେ। ତ ମୋର ଟପିକ୍ଟା ଏଇଆ। ଇଗଲ୍ ତ କହିଦେଲି, କିନ୍ତୁ ଆମ ମଣିଷମାନଙ୍କ ଭିତରେ ବି ସେ ଠିକ୍ ସେମିତି। ଆଜି ଭଲରେ ରହିବ ତ, ମାନେ ଆଜି ଆମେ ଭଲ ରହିବା ତ ଜୀବନଟା ସାରା ଅନକମ୍ଫର୍ଟେବୁଲ୍ ହେଇଯିବ। ଆଜି କମ୍ଫର୍ଟେବୁଲ୍ ହେଲେ ତ ଜୀବନଟା ସାରା ଅନକମ୍ଫର୍ଟେବୁଲ୍ ହେଇଯିବ। ଆଜି ଯଦି ଆମେ ଅନକମ୍ଫର୍ଟେବୁଲ୍ରେ ଜିଉଛନ୍ତି, ବଞ୍ଚୁଛନ୍ତି, ତ ଜୀବନଟା ଯାକ କମ୍ଫର୍ଟେବୁଲ୍ ହେଇଯିବ। ତ ଚଏସ୍ ଆପଣମାନଙ୍କର, କ'ଣ କରିବା, କେମିତି ବଞ୍ଚିବା। ଜୀବନର ବଞ୍ଚିବା ଶୈଳୀଟାକୁ ଚେଞ୍ଜ କରିବାକୁ ପଡ଼ିବ। କଷ୍ଟ ତ ନିହାତି କରିବାକୁ ପଡ଼ିବ। ଯଦି ଇଗଲ୍ କରିପାରୁଛି ନିଜ ଶରୀର ଦ୍ୱାରା, ଆମକୁ ତ କିଛି କଷ୍ଟ, ଆମକୁ ତ ଆମ ଆମକୁ ତ ଭଗବାନ ଡେଣା ଦେଇନାହାନ୍ତି, ହାତ ଦେଇଛନ୍ତି, ଗୋଡ଼ ଦେଇଛନ୍ତି, ତ ଭାଙ୍ଗିବାକୁ କହିବାନି। ତ ଆମକୁ ନିଜକୁ ନିଜ ସେ ଯେଉଁ ହାତ ଗୋଡ଼ରେ ଦେଇଛନ୍ତି, କିଛି ଗୋଟେ କରିବାର ଅଛି। ମୁଣ୍ଡ ବି ଦେଇଛନ୍ତି, ବୁଦ୍ଧି ବି ଦେଇଛନ୍ତି, କିଛି ଗୋଟେ କରିବାର ଅଛି। ବାସ୍, କିଛି ଗୋଟେ କରିବାର ଅଛି। ଆଜିର ଟପିକ୍ଟା ଏଇଆ। ଭଲ ଲାଗିଲେ ସେୟାର, ଲାଇକ୍, ସବସ୍କ୍ରାଇବ୍, କମେଣ୍ଟ କରିବାକୁ ଜମାରୁ ବି କିଛି ଭୁଲିବେନି। ଲାଇକ୍ଟା ଆଉ ସେୟାରଟା ନିହାତି କରନ୍ତୁ। କମେଣ୍ଟ କ'ଣ କେତେ ଆସୁଛି, ମୁଁ ତ ପ୍ରିଭିୟସ୍ ଭିଡ଼ିଓରେ ଦେଖିଛି। ତ ଆଉ ଭଲ କମେଣ୍ଟ ଟିକେ ଦିଅନ୍ତୁ, ଆଉ ଟିକେ ବେଶୀ ବେଶୀ କମେଣ୍ଟ ଦିଅନ୍ତୁ। ଆଉ ଯେଉଁଟା ଭିଡ଼ିଓଟା ଯଦି ଲମ୍ବା ଆପଣ ଚାହୁଁଛନ୍ତି, ତାହେଲେ କମେଣ୍ଟ ସେଇ ମାତ୍ରାରେ ଦିଅନ୍ତୁ। ମୁଁ କମେଣ୍ଟ ବି ପଢ଼ିବାକୁ ଟିକେ ମୁଁ ଟ୍ରାଏ କରିବି ତା ଭିତରେ ଯଦି ମାନେ ବହୁତ ସାରା କମେଣ୍ଟ ହେଲା ତ ମୁଁ କମେଣ୍ଟ ପଢ଼ିକି ସମସ୍ତଙ୍କୁ ରିପ୍ଲାଏ ବି ଦେବି। ତ ଆଜିର ଟପିକ୍ଟା ଥିଲା ଇଗଲ୍। ରହିଲି, ଜୟ ଜଗନ୍ନାଥ, ସାଇରାମ।